1986 मसीहाठू कार्यरत केवल ओडिसी संगीत एवं ओडिसी नृत्यर प्रचार प्रसार संगीताकरण दस्तावेजकरण केवल से नुहे यार गोटे बहुत सुंदर अभिलेखागार रही जो थे गवेषक मैंने से तथ्य नहीं विभिन्न निबंध एवं गवेषणात्मक तथ्य पाई एटी प्रशिक्षण दिया जाए दुई वर्ष रे थरे पिला निया जाए ओडिसी नृत्य विभाग रे 10 जन ओडिसी संगीत विभाग रे 10 जन दुई वर्ष पई रुहंती एवं सरकार गोटे वृत्ति दियंती 2000 टंका लेखे मासको एहा द्वारा कौन हुए ना जेउ माने ओडिसा रा विभिन्न प्रांतरु थांती जे भली आमर शहर ठारु दूर जगा कोरापुट कलाहांडी संबलपुर से सब स्थान जोठी से मैंने भल गुरु शिखापी पाती ना से हॉस्टल सुविधा दिया जाए एवं से मैंने रहीकि स्कॉलरशिप पाई गोटे टेस्ट करा जाए से परीक्षा रु जो मैंने योग्य बेचित हे से रखी शिक्षादान दि जाए ओडिसी कंठ संगीत ओडिसी जंत्र संगीतर शिल्पी मानकए ये गला प्रशिक्षण कथा वर्कशॉप आउ सेमिनार यार एक मुख्य आकर्षण बाहर बहुत विजिटिंग आर्टिस्ट एवं विजिटिंग प्रोफेसर्स आसी पिलांकर जीवन अनुभव अनुभूति कही था आपर जो गुरुकुल परंपरा थिला से गुरुकुल परंपरा को आखिरी रखी सरकार ये योजनाटी प्रस्तुत करते श्रीमती कुमकुम महांती मानस संतान यही संस्थारु प्रशिक्षित ही अनेक उच्चकोटीर शिल्पी सारा विश्व में सुनाम अर्जन करछंती आमे इंटेंसिव इन हाउस एडवांस कोर्स बोली ए कोर्स रो नाटी रही जेउ माने एथिरे बहुत भल करंती से मानकु पूर्णी आउ दुई वर्ष मध्य गोटे रेपर्टोयर ग्रुप करी तांको रखा जाए एहा द्वारा एठी पिला मानंकु जड़े भल गुरु एवं जड़े भल शिल्पी भाव तैयारी करिवार आमर हूँ मुख्य उद्देश्य खाली शिल्पी तैयारी कले चलिबो नहीं गोटे भल मनीष गोटे संस्कारी व्यक्तित्व तैयारी करिवार ए संस्था सबुबले तार लक्ष्य रखी थांती केवल नृत्य गीत नुहे नृत्य शिल्पी माने मध्य संगीत सिखंती एवं जितिक अलाइड सब्जेक्ट आनुषंगिक विद्या जितिक नृत्य संगीतर रही पिला शिक्षा दि जाए आउ सुविधाटी केवल ओडिशार विभिन्न प्रांतर शिल्पी मानक इच्छुक छात्र छात्री उद्दिष्ट किंतु यही संस्था विदेशर एवं सारा देशर विभिन्न समय रे निजे ट्यूशन फी से रही तांकर लेवल अनुसार शिक्षा दि जाए आमर इंटर्नी मानक छड़ा जो मैंने वृत्ति पाई शिक्षा ग्रहण करती से छड़ा जो मैंने इच्छुक किंतु से निर्वाचित हो पारे ना से ट्यूशन फी दे सारा राज्य राज्य बाहर एवं देश बाहर शिल्पी मैंने आसी ये शिक्षा ग्रहण करती आउ सेमकर सिलेबस
ସେମାନଙ୍କର ଲେବଲ୍ ଅନୁସାରେ ହୋଇଥାଏ। ଆଉ ଏହି ସଂସ୍ଥାଟି ବିଗିନର୍ସ ମାନଙ୍କ ପାଇଁ ନୁହେଁ। ଏହି ସଂସ୍ଥାଟି ହେଉଛି ଯେଉଁମାନେ 10 ବର୍ଷ ଅନ୍ତତଃ ନୃତ୍ୟ ବା ସଙ୍ଗୀତ ଶିକ୍ଷା କରିଥିବେ ତାଙ୍କ ପାଇଁକା ଏହି ସ୍ଥାନଟି ରଖାଯାଇଥାଏ। କାରଣ ଗୋଟେ ଗ୍ରୁମିଂ ଜିନିଷ ଶୁଦ୍ଧତା, ଗୋଟେ ଅଙ୍ଗ ଶୁଦ୍ଧତା ଏବଂ ସଙ୍ଗୀତରେ ତା'ର ପ୍ରାଚୀନତା ଏବଂ ଅଥେଣ୍ଟିସିଟିକୁ ରଖି ଶିକ୍ଷାଦାନ କରାଯାଏ। ଆଉ ବର୍ତ୍ତମାନ ଏଇ ଯେଉଁ ଅଭିଲେଖାଗାରଟି ଆମର ଥିଲା ପୁରୁଣା ଫର୍ମାଟରେ ରହିଥିଲା, ସେଇ ପୁରୁଣା ଫର୍ମାଟକୁ ବର୍ତ୍ତମାନ ନୂତନ ଭାବରେ କରି ତାକୁ ଅପଲୋଡ଼ କରାଯାଉଛି, ଯାହାକି ସମସ୍ତଙ୍କର ସୁବିଧା ପାଇଁ ଅପଲୋଡ଼ କରାଯାଇପାରୁଛି। ଏହା ଛଡ଼ା ଏଇ ହତା ଭିତରେ ଗୋଟେ ସୁନ୍ଦର ପ୍ରେକ୍ଷାଳୟ ରହିଛି, ଯେଉଁ ପ୍ରେକ୍ଷାଳୟରେ ଆମର ଗବେଷଣା କେନ୍ଦ୍ରର ଡକ୍ୟୁମେଣ୍ଟେସନ ସହିତ ବାହାରର ଅନେକ ପରଫର୍ମାନ୍ସ ମଧ୍ୟ ହୋଇଥାଏ। ପ୍ରତ୍ୟେକ ସବୁବେଳେ ଆଉ ଚିତାମୁରୁଜ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯାଏ ଏବଂ ସେମାନଙ୍କ ସେହି ଅଭ୍ୟାସଟି ରହିଥାଏ। ପ୍ରାର୍ଥନା ବି କରିଥାନ୍ତି କାହିଁକି, ଆଉ ନିଜ ରୋଷେଇ ନିଜେ କରନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନତା ବି ନିଜେ ହିଁ କରିଥାନ୍ତି। ତା'ର କାରଣ ହେଲା ଯେ ବହୁ ଲୋକ ଯେତେବେଳେ ବାହାଘର ସରିଯାଏ ସେତେବେଳେ ପିଲାମାନେ କହିବେ ଯେ ନାଇଁ ଆମେ ଏତେ କାମ ପଡ଼ୁଛି ଆମେ କରିପାରୁନୁ, ନାଚ ଆଉ ରଖିପାରୁନୁ କି ଗୀତ ରଖିପାରୁନୁ। ସେଥିପାଇଁ ଏଇ 2 ବର୍ଷରେ ନିଜ କାମ ସହିତ ସବୁ କାମକୁ ଆଖିରେ ରଖି ଚିତାମୁରୁଜ ପକାଇ ଠାକୁରଙ୍କ ସେବା କରି ସେମାନେ ନୃତ୍ୟ ଓ ଇଏ ଶିକ୍ଷା କରନ୍ତି। ତେଣୁ ଏହି ସଂସ୍ଥା ଗୋଟିଏ ସର୍ବାଙ୍ଗୀନ ସୁନ୍ଦରତା ଏବଂ ସର୍ବାଙ୍ଗୀନ ଶିକ୍ଷା ପାଇଁ ଗୋଟେ ପୂର୍ଣ୍ଣତା ଆଣିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଆଉ ଏହି ସଂସ୍ଥା ମାଧ୍ୟମରେ ଆମର ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ କିଭଳି ପ୍ରୋତ୍ସାହନ ଦିଆଯାଇପାରିବ ସେ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି, ଯେ ଏହି ସଂସ୍ଥା ଅନ୍ୟମାନଙ୍କୁ ମଧ୍ୟ ପାଟ୍ରନାଇଜେସନ୍ କରିପାରିବେ। ବିଭିନ୍ନ ଫେଷ୍ଟିଭାଲରେ ଅଂଶଗ୍ରହଣ କରିବା ସହିତ ଅନେକ ଫେଷ୍ଟିଭାଲ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଅର୍ଗାନାଇଜ୍ କରିଥାନ୍ତି। ତା ମଧ୍ୟରୁ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡ୍ୟାନ୍ସ ଫେଷ୍ଟିଭାଲ, ଯେଉଁଟାକି December 26-30 ପର୍ଯ୍ୟନ୍ତ ହୋଇଥାଏ ଏବଂ 2011 ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ସରେ ମଧ୍ୟ ଓଡ଼ିଶୀ ନୃତ୍ୟ ସ୍ଥାନ ପାଇଥିଲା। 500ରୁ ଉର୍ଦ୍ଧ୍ୱ ଶିଳ୍ପୀ ଏକା ସାଙ୍ଗରେ ଏହି ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିଥିଲେ। ତେଣୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହୋଇଥାଏ। ତା ଛଡ଼ା ଓଡ଼ିଶୀ ସଙ୍ଗୀତର ଆହୁରି ପ୍ରଚାର ପ୍ରସାର ଏବଂ ତା'ର ଉତ୍କର୍ଷତା ପାଇଁ ବିଭିନ୍ନ ପଦକ୍ଷେପମାନ ନିଆଯାଏ ଏବଂ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ଏବଂ ରାଜ୍ୟ ବାହାରେ ଅନେକ କାର୍ଯ୍ୟକ୍ରମ ଏହି ସଂସ୍ଥା ମାଧ୍ୟମରେ ହିଁ କରାଯାଇଛି ଏବଂ କରାଯାଉଛି। ପ୍ରତିବର୍ଷ ଓଡ଼ିଶାର ବରପୁତ୍ରମାନଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଏ, ଯେଉଁମାନେ ଓଡ଼ିଶୀ ସଙ୍ଗୀତ ଓ ନୃତ୍ୟକୁ ନୂତନ ଆଲୋକ ନୂତନ ଦିଗନ୍ତ ଦେଖାଇଛନ୍ତି। ତେଣୁ ସେହି ଗୁରୁମାନଙ୍କୁ ସ୍ମରଣ କରି ସେମାନଙ୍କର ଜୟନ୍ତୀ ପାଳନ କରାଯାଏ। ତା ଛଡ଼ା ଗୁହାରୀ ବୋଲି ଗୋଟିଏ କାର୍ଯ୍ୟକ୍ରମ, ଯାହାକି ରଥଯାତ୍ରାରୁ ବାହୁଡ଼ା ମଧ୍ୟରେ ଆୟୋଜନ କରାଯାଏ, 3 ଦିନ ଧରି ଏହି କାର୍ଯ୍ୟକ୍ରମ ହୋଇଥାଏ କେବଳ ଜଗନ୍ନାଥଙ୍କର ବନ୍ଦନା ଗାନରେ, କାରଣ ଜଗନ୍ନାଥ ହେଉଛନ୍ତି ଆମ ସଂସ୍କୃତିର ମୂଳପିଣ୍ଡ। ତା ଛଡ଼ା ଅନେକ କାର୍ଯ୍ୟକ୍ରମ, ଓଡ଼ିଶୀ ସଙ୍ଗୀତ ଉତ୍ସବ, ଓଡ଼ିଶୀ ନୃତ୍ୟ ଉତ୍ସବ, ଆଉ ଗୋଟିଏ କଥା କୋଣାର୍କ ଉତ୍ସବ, ଯାହାକି 1998 ଆରମ୍ଭ ହୋଇଥିଲା, ସେଇ ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଓଡ଼ିଶୀ ଗବେଷଣା କେନ୍ଦ୍ର ଗୋଟିଏ ନୂଆ ପ୍ରଡକ୍ସନ୍ ସବୁବେଳେ ସେଇଥିରେ ପରିବେଷଣ କରିଥାନ୍ତି ଏବଂ କୋଣାର୍କ ଫେଷ୍ଟିଭାଲ ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ସେଇ ଦିଗରେ ତା'ର ସଂଯୋଜନା କେବେ ସମନ୍ୱୟ ରକ୍ଷା ହୋଇପାରିବ ତାହା ଦେଖିଥାନ୍ତି। ଆଉ ଓଡ଼ିଶା ବାହାରେ ମଧ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ହୋଇଛି, ବର୍ତ୍ତମାନ ଯେଉଁ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟତା ନେଇ ଏତେ ଚର୍ଚ୍ଚା ହେଉଛି, ସେଥିପାଇଁ ଅନେକ ପୁସ୍ତକ ପ୍ରକାଶନ ସରିଛି। ଓଡ଼ିଶୀ ରାଗସରଣୀ, ଚମ୍ପୁସରଣୀ ଏବଂ ପଲ୍ଲବୀ ଏବଂ ଆର ଯେଉଁ ଓଡ଼ିଶୀ ଡ୍ୟାନ୍ସ ପାଥଫାଇଣ୍ଡର, ତାହା ବିଦେଶରେ ମଧ୍ୟ
ବିଭିନ୍ନ ପାଠ୍ୟକ୍ରମରେ ଗ୍ରହଣୀୟ ହୋଇସାରିଛି। ତେଣୁ ଆର ଅନେକ ପ୍ରକାଶନ ଆଉ ଗବେଷଣା ପାଇଁ ଅନେକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଚାଲିଥାଏ। ତେଣୁ ବର୍ତ୍ତମାନ ଡିଜିଟାଇଜେସନ୍ ହେଉଛି ଏହାର ମୂଳ ଲକ୍ଷ୍ୟ ଏବଂ ଆଉ ନୂଆ ନୂଆ ପୁରାତନ କବିମାନଙ୍କର ରଚନାକୁ ନେଇ ଛାନ୍ଦର ବୃତ୍ତ ଗୁଡ଼ିକ ଆଇଡେଣ୍ଟିଫାଇ କରାଯାଇ ସେଗୁଡ଼ିକ ସିଡ଼ି ଭାବରେ ମଧ୍ୟ ପ୍ରଚାରିତ ହୋଇଛି। କେତେବେଳେ ଗୀତଗୋବିନ୍ଦ ସନ୍ଧ୍ୟା, କେତେବେଳେ ଚମ୍ପୁ ସନ୍ଧ୍ୟା, କେବେ ଗୋପାଳକୃଷ୍ଣ ସନ୍ଧ୍ୟା, କେବେ କବି ସୂର୍ଯ୍ୟଙ୍କର ସନ୍ଧ୍ୟା, ଏଇଭଳି ଭାବରେ ନିଜେ ଆୟୋଜନ କରିବା ସହିତ ନିଜର ଶିଳ୍ପୀମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ପ୍ଲାଟଫର୍ମ ଦିଆଯାଏ ଯେଉଁଥିରେ କି ତାଙ୍କର ଷ୍ଟେଜ୍ ଫିୟର୍ଟି ଚାଲିଯାଏ ଏବଂ ସେମାନେ ଭବିଷ୍ୟତରେ ଆଉ ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ପରିକଳ୍ପନା କରିପାରନ୍ତି। ଅଳ୍ପରେ କହିଲେ ଯାହା ପ୍ରଥମେ ଓଡ଼ିଶୀ ଗବେଷଣା କେନ୍ଦ୍ର ନାମରେ ନାମିତ ଥିଲା, ପରେ ପରେ ଗୁରୁ କେଳୁଚରଣଙ୍କ ସମ୍ମାନାର୍ଥେ ଓଡ଼ିଶୀ ଗବେଷଣା କେନ୍ଦ୍ରଟି ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ନାମିତ ହେଲା। କିନ୍ତୁ ତେବେ ଏଠି ସମସ୍ତ ଶୈଳୀକୁ ପ୍ରାଧାନ୍ୟ ଦିଆଯାଇଥାଏ। ସବୁ ଗୁରୁମାନଙ୍କର ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯାଏ ଏବଂ କହିବାକୁ ଗଲେ ଗୋଟେ ସର୍ବାଙ୍ଗୀନ ଉନ୍ନତି ସାଧନ, ରୁଚି ସମ୍ପନ୍ନ ପରମ୍ପରା ରକ୍ଷା କରି ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟର ବିକାଶ କରିବା ଏହାର ମୂଳ ଲକ୍ଷ୍ୟ। ଏବଂ ଯାହା ଏତିକି ବର୍ଷ ଭିତରେ 1998ରୁ 2021 ଭିତରେ ମଧ୍ୟ ଲକ୍ଷ୍ୟ ସାଧନ ହୋଇଛି, କିନ୍ତୁ ଆହୁରି ବାକି ଅଛି, ଆହୁରି ଆଗକୁ ଯିବାକୁ ହେବ। ସେଣ୍ଟର ଅଫ୍ ଏକ୍ସିଲେନ୍ସ ଯେମିତି ସେହି ଭାବରେ ଏହା ବିଶ୍ୱବିଦିତ ହେବ ତାହା ପାଇଁ ଆମର ପ୍ରଚେଷ୍ଟା ରହିଛି। ତେଣୁ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ବର୍ତ୍ତମାନ ଆପଣମାନେ ଆଖି ବୁଲେଇ ଆଣିଲେ ଯେଉଁମାନେ ନୃତ୍ୟ ଗୀତର ଉତ୍କର୍ଷତାରେ ପହଞ୍ଚିଛନ୍ତି, ଆପଣ ନିଶ୍ଚିତ ଭାବରେ ସେମାନେ ଏହି ସଂସ୍ଥା ସହିତ ଆସୋସିଏଟେଡ୍ ରହିଛନ୍ତି। ଏବଂ ଗୋଟିଏ ମଞ୍ଚରେ ଓଡ଼ିଶୀ ନୃତ୍ୟ ଏବଂ ଗୋଟିଏ ମଞ୍ଚରେ ଓଡ଼ିଶୀ ସଙ୍ଗୀତର, ହିନ୍ଦୁସ୍ତାନୀ ସଙ୍ଗୀତର, କର୍ଣ୍ଣାଟକୀ ସଙ୍ଗୀତର ଏହି ତିନୋଟି ଧାରା ପରିବେଷଣ କରାଯାଇ ଏହାର ସ୍ୱତନ୍ତ୍ରତା ପ୍ରତିପାଦନ ଅନେକ ସ୍ଥାନରେ କରାଯାଇଛି ଏବଂ କରାଯାଉଅଛି। ନିକଟରେ ସମ୍ବଲପୁରରେ ଏବଂ ଭଦ୍ରକ ବାଲେଶ୍ୱରରେ ଯେଉଁ ସେମିନାର ଓଡ଼ିଶୀ ସଙ୍ଗୀତର ହୋଇଥିଲା ଏବଂ ସେଥିରେ ଲୋକମାନଙ୍କର ଆଗ୍ରହ ସେହି କର୍ମଶାଳା ପାଇଁ, ତାହା ଆମମାନଙ୍କୁ ଆହୁରି ପ୍ରେରଣା ଯୋଗାଇଛି ଏବଂ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆମର ବ୍ୟବସ୍ଥା କରାଯାଇଛି। ତେଣୁ ଓଡ଼ିଶୀ ଗବେଷଣା କେନ୍ଦ୍ର, ମୁଁ ଆଉ ଗୋଟେ କଥା ନିଶ୍ଚିତ ଭାବରେ କହିବି, 1998ରୁ ଆଜି ପର୍ଯ୍ୟନ୍ତ ମୁଁ ଏ ସଂସ୍ଥା ସହିତ ଜଡ଼ିତ। ଇଣ୍ଟର୍ନି ଭାବରେ ମଧ୍ୟ ମୁଁ ଏଠି ଶିକ୍ଷା ଗ୍ରହଣ କରିଛି। ସେତେବେଳେ ଗୁରୁ କେଳୁଚରଣ ମହାପାତ୍ର, ପଣ୍ଡିତ ଭୁବନେଶ୍ୱର ମିଶ୍ର, ପଣ୍ଡିତ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଏମାନେ ନିୟମିତ ଭାବରେ ଶିକ୍ଷାଦାନ କରୁଥିଲେ, କିନ୍ତୁ ତାଙ୍କ ସହିତ ପଣ୍ଡିତ ମାର୍କଣ୍ଡେ ମହାପାତ୍ର, କାଶୀନାଥ ପୂଜା ପଣ୍ଡା, ନାରାୟଣ ତ୍ରିପାଠୀ, ରାଧାମଣି ମହାପାତ୍ର, ବୀଣାପାଣି ମିଶ୍ର, ଦୀପକ କୁମାର ବସୁ, ଦାମୋଦର ହୋତା ଏମାନେ କେହି ବି ବାଦ ପଡ଼ିନାହାନ୍ତି। ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ପଣ୍ଡିତ ରଘୁନାଥ ପାଣିଗ୍ରାହୀ କାହାର ଆଉ ନାଁ ନେଇପାରିବେନି ବୋଲି ନାହିଁ। ତେଣୁ ସମସ୍ତଙ୍କର ଅବଦାନରେ ଆଜି ଏହି ସରକାରୀ ସଂସ୍ଥାଟି ନିଶ୍ଚିତ ଭାବରେ ତା'ର ଲକ୍ଷ୍ୟ ହାସଲ କରିପାରିଛି ଏବଂ ଆହୁରି ଆଗକୁ କରିବ ବୋଲି ମୋର ଦୃଢ଼ ବିଶ୍ୱାସ।